ଶକ୍ତି ଦେଖି ଅତ୍ୟନ୍ତ ପ୍ରୀତ ରେ ମା ମା ଅତ୍ୟନ୍ତ ପ୍ରୀତ ତୁ ହି ଆଟୁ ପଦ୍ମାଳୟା ରାଘୁ ସାଇଁ ଜାନ।
ମା ପୁଣି ପୁରାଣ ପୃଷ୍ଠରୁ ଶୁଣିଛି ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ ମା ପୁଣି ଅରୁନ୍ଧତୀ ରୋହିଣୀ ଇମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପତି ସ୍ଥାନ ପାଇଛନ୍ତି ମା ଏହା ମୋ ପକ୍ଷେ କି ବାଟେ ଗୁରୁତର ମାରେ ଜାନକୀ ମା ଧନ୍ୟ ଧନ୍ୟ ତୋର ବୁଦ୍ଧି ହେଲେ ସେ ମାତ୍ର ଲୋଭ ନାହିଁ ହୃଦୟ ତୋହର ମା ଏଇ ନେରେ ମା ଅଳଙ୍କାର ମାନ ତାହା ସଙ୍ଗେ ଦେଉଅଛି ଅମ୍ଳାନ ବସନ ନା ମା ମୋତେ ସେ କାର୍ଯ୍ୟରୁ ବଞ୍ଚିତ କରନ୍ତୁ ମା ଜାନକୀ ମା କୃଷି ବିବ୍ରତନ ଗ୍ରହଣ କରିବା ଉଚିତ ନୁହେଁ ମା ମା ପୁରାଣରେ ପରା ଉଲ୍ଲେଖ ଅଛି ଋଷିମାନଙ୍କୁ ଧନ ଦାନ କରିବ ହେଲେ ତାଙ୍କ ଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ ମା ରେ ଜାନକୀ ମା ତୁ ପରା ହେଉଛୁ ଜନକ ଋଷିଙ୍କ କନ୍ୟା ମା ଜନକ ଋଷି ଯାହା ତୋତେ ସବୁ ଯୌତୁକରେ ଦେଇଥିଲେ ତୁ କ'ଣ ତୋ ଶାଶୁଘରକୁ ସାଙ୍ଗରେ ନେଇନଥିଲୁ ମା ମୁଁ ହେଉଛି ତୋର ସେହିପରି ଗୋଟିଏ ମା ଅନ୍ୟ ବୋଲି ନ ଭାବିବୁ ମନେ ମା ମୁଁ ମନରେ ସେପରି କିଛି ଭାବିବି ନାହିଁ ମା ରେ ଜାନକୀ ମା କହିଲୁ ରେ ଦେଖି ତୋର ବିବାହ କିପରି ହେଲା ତେବେ ଶୁଣନ୍ତୁ ମା ଅଜନୀ ଅଜନୀ ସାମୁ
तेबे सुणंतु मा
तू से विषय रे कौनसी चिंता करना मु से मन को रहबा पई एठारे बाध्य कराई रे मां आसे रे मां आमे बे कुटीर को जीवा चलो तू मां।